ଦେହଟାକୁ ଆକାଶରେ ଉଡୁଛ ବୋଲି କଣ ମନଟାକୁ ଅନ୍ତରିକ୍ଷରେ ଉଡୁଛ? କିଛି ଶୁଣି ପାରୁନ? ହଉ ହଉ ଆରେ ଡାଙ୍ଗୁଆ, ଆରେ ଭଲ କରି ବେଲଟ ଭିଡି ବସିବାରେ ବାପା। ବାପା ମତେ ଭାରି ଶୋଷ କଲାଣି, ମତେ ପାଣି ଦିଅ ବାପା, ମୁଁ ପାଣି ଟିକେ ପିଇବି। ବେଲ୍ଟ ଭିଡନି, ଉଡାଜାହାଜଟା ରଖ, ମୁଁ ବାହାରକୁ ଯାଇ ବୋତଲରେ ପାଣି ପୁରେଇ ଆଣେ ରେ ବାପା। ଓହୋ ବଂଶୀ, ଆରେ ମୂର୍ଖାମି ଦେଖେଇବାର ଗୋଟେ ସୀମା ଅଛି। ଏଇଟା ବସ୍ କି ଟ୍ରେନ ନୁହଁ ଯେ ତୁ ଅଟକେଇକି ବାହାରକୁ ଯିବୁ। ଏଇଠି ଧନ ବାହାରକୁ ଯିବୁ ତ ତୋ ଶରୀର ହଜାର ହଜାର ଫୁଟ ତଳେ ପଡିକି ଛତୁ ହେଇଯିବ, ଆଉ ତୋ ପ୍ରାଣ ପକ୍ଷୀଟା ଯାଇକି ଉପରେ ବୁଲିବ। सर आपणकर जहा दरकार सीट ऊपर थिबा बटन को चिपी देबे, सब जिंस आपणक पाखरे आसी पहुंची जिवो। बापा तुमे बटन चिपा, मो बोतल खाली देखाउची, आमे जे पानी पीबा। आज्ञा कौन दरकार? नाइ मा